ସାର୍ ନମସ୍କାର। ନମସ୍କାର। କିରେ ଗୁଣ୍ଡ ଆଜ୍ଞା ତୋର ଟ୍ୟୁସନ୍ ଆଜି ଏତେ ଲେଟ୍ କାହିଁକି? ସାର୍ ବାପାର ବୋଉର ମୁଁ ଟିକେ ଲେଟ୍ରେ ପଳେଇ ଆଇଲି ଆଉ। ଆରେ ବାପାର ବୋଉର ତ ଝଗଡ଼ା ହଉଥିଲେ, ତୁ କ'ଣ କରୁଥିଲୁ? ସାର୍ ଆପଣ ବୁଝିପାରିବେନି, ହୁଁ ବାପାଙ୍କର ବୋଉଙ୍କର ଯେମିତି ଝଗଡ଼ା ଆପଣ ବୁଝିପାରିବେନି ସାର୍। ସତରେ ସାର୍ ଆପଣ ବୋଧେ ହଉଛନ୍ତି। ଆରେ କ'ଣ ହେଇଛି? ସାର୍ ବୋଉ ବାପାକୁ କହୁଛି ମାଙ୍କଡ଼ ଛୁଆ, ହାଁ? ବାପା ମୋର ବୋଉକୁ କହୁଛି ତୁ କୁକୁର ଛୁଆ। ହୁଁ। କନଫ୍ୟୁଜ ଅଛି, ମୁଁ କୁକୁର ଛୁଆ ନା ମାଙ୍କଡ଼ ଛୁଆ ସାର୍ କୋଉ ଛୁଆ? ଚଗଲାଟା ବସେ। ସାର୍ ହୁଁ ଖାଇଛନ୍ତି? ହୁଁ ମୁଁ କିନ୍ତୁ ଖାଇନି। ଗୁଣ୍ଡ ସାର୍ ଆରେ କହିଲୁ ଆମ ପୃଥିବୀରେ କେତେଟା ଦେଶ ଅଛି? କ'ଣ କହିଲେ ସାର୍? ଆମ ପୃଥିବୀରେ କେତେଟା ଦେଶ ଅଛି? ଆରେ ଆମ ପୃଥିବୀରେ ଆରେ ପୃଥିବୀରେ ସାର୍ ଗୋଟିଏ ଅଛି ସାର୍। ଗୋଟିଏ? କେମିତି? ଆଜ୍ଞା ସାର୍ ଭାରତ ଗୋଟିଏ ଦେଶ, ହୁଁ। ଆଉ ସବୁ ତ ବିଦେଶ ଆଉ। ଆରେ ଚଗଲାଟା। ଆଚ୍ଛା ବାବା ଗୁଣ୍ଡ ଆଜ୍ଞା ସାର୍। କହିଲୁ ମୁଁ ତତେ 20ଟା ଲଡ଼ୁ ଦେଲି। ସାର୍ କେତେଟା ଦେଲେ? ଆରେ ଧରେ ମନରେ ଭାବେ। ଆପଣ ଟୋଟାଲ ଲଡ଼ୁ ଦେଇନାହାନ୍ତି। ଆରେ ତୁ ଭାବେ, ମୁଁ ତତେ ଦେଲି। ଭାବିଲି 20ଟା ଲଡ଼ୁ ଦେଲେ। ଆଜ୍ଞା ତୁ ମତେ 5ଟା ଫେରେଇ ଦେଲୁ। ଆଜ୍ଞା ତୋ ପାଖରେ କେତେ ଲଡ଼ୁ ରହିଲା? ସାର୍ ସାର୍ କ'ଣ କହିଲେ ସାର୍? ସାର୍ ମୋ ପାଖରେ 40ଟା ରହିଲା। କେମିତି କିରେ? ସାର୍ ଆପଣ ମନରେ ଭାବୁନାହାନ୍ତି। ଏ ଦୁଷ୍ଟ ପିଲାଟା ଆଉ। ଆଚ୍ଛା ବାପା ଗୁଣ୍ଡ ଆଜ୍ଞା ମତେ କହ, ଆମେ ଟିକେ ଗଣିତ ଆଡ଼କୁ ଯିବା। ଗଣିତ? ହଁ 10 ପୂର୍ବରୁ କେତେ, 10 ପରେ କ'ଣ? କ'ଣ? ଏଇ କୁଆଡ଼େ ଯାଉଛୁ କିରେ? ମୁଁ ଘରକୁ ପଳାଉଛି। କାହିଁକି? ମୁଁ ଏ ପ୍ରଶ୍ନର ଉତ୍ତର ଦେଲେ ଆପଣ ମତେ ମାରିବେ, ଘରକୁ ଗଲେ ବାପା ମତେ ମାରିବେ, ବୋଉ ମତେ ମାରିବେ। ଆରେ ନାଇଁ ରେ, କେହି ମାରିବେନି, କେହି ମାରିବେନି। ନାଇଁ ସାର୍ ଆପଣ ବିଶ୍ୱାସ କରନ୍ତୁ ମାରିବେ। ଆରେ ନାଇଁ ରେ ବାବା, ବସେ କହ। ସାର୍ କହିବି ତ? କହିବି ତ? ସାର୍ 10ଟା ପୂର୍ବରୁ କ'ଣ, 10ଟା ପରେ କ'ଣ? ସାର୍ 10ଟା ପୂର୍ବରୁ ବାପା ଆମର ଘରେ ଥାନ୍ତି, 10ଟା ପରେ ସାର୍ ପଡ଼ିଶା ଘର ଅଙ୍କଲ ଆମ ଘରକୁ ଆସନ୍ତି। ଆଜ୍ଞା ଜାଣିଛି ଆପଣ ଲାଗିବେ। ଯିଏ ହେଲେ ତ ମୌକା ପାଇବ, ଆଉ କ'ଣ ଅଛି। ସାର୍ ଏତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ମତେ ପଚାରିବୁ? ଆଜ୍ଞା ସାର୍। ହଉ ପଚାର ପଚାର। ସାର୍ ମତେ ଗୋଟେ କୁହନ୍ତୁ, ବାଘ ଛୁଆ ଦିଏ? ବାଘ ତ ବାଘ ବାଘ ଆଜ୍ଞା ବାଘ ଛୁଆ ଦିଏ। ଆଜ୍ଞା ବାଘ ଛୁଆ ଦିଏ, ଛୁଆ। ସାର୍ ଆପଣ କେତେଟା ଜନ୍ମ କରିଛନ୍ତି? ଏମିତି କ'ଣ ପ୍ରଶ୍ନ ମତେ ପଚାରୁଛୁ? ସାର୍ ବାଘ ତ ହଉଛି ପୁଲ୍ଲିଙ୍ଗ, ଆଉ ସିଏ କେମିତି ଛୁଆ ଦବ? ବାଘୁଣୀ ସିନା ଦବ ନା, ଆଉ ଆପଣ ତ ଜାଣିନାହାନ୍ତି। ଆରେ ଇଏ ମତେ ପାଠ ପଢେଇ ଦେଲା ରେ। ହଉ ହଉ ପାଠ ପଢା ଏତିକି ଥାଉ, ଯା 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 ଘରକୁ ଯା। ଉତ୍ତର ଆସୁନି, କହୁଛୁ ଘରକୁ ଯାଉଛି। କି ପିଲା, କି ପ୍ରକାର ବାଳୁଙ୍ଗା ସହ। ସାର୍ ଆଇଲି। ଯା ଯା, କାଲିକି ସବୁ କରିକି ଆଣିଥିବୁ। ଆଜ୍ଞା।